ଆଜି ହେଉଛି ଗଣେଶ ପୂଜା। ଆଉ ଏ ଅବସରରେ ଦିନେଶଙ୍କ ଘର ଆଗରେ ବସି ରହିଛନ୍ତି ସେଇଭଳି ଦୀପିକା। କିନ୍ତୁ ଆଜି ଗୋଟିଏ ନୂଆ ଘଟଣା ଘଟିଛି। ହଁ ଆଜ୍ଞା, ଆଜି କିନ୍ତୁ ଦିନେଶଙ୍କ ମା ଟେବୁଲ ଚେୟାର ଆଉ ଫୋପାଡ଼ି ନାହାନ୍ତି। ଆଜି ହୁଏତ ଦୀପିକାଙ୍କ ଉପରେ ଏତେ ରାଗି ନାହାନ୍ତି ଦିନେଶଙ୍କ ମା। ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ, କିଭଳି ଭାବେ ଦୀପିକା ଗଣେଶ ପୂଜା କରୁଛନ୍ତି। ଆଜି ହୁଏତ ଦିନେଶଙ୍କ ପରିବାର ପାଇଁ ଶୁଭ ମନାସୁଛନ୍ତି ଦୀପିକା। ଦୀପିକା ଦିନେଶଙ୍କ ଘର ଆଗରେ ଗଣେଶ ପୂଜା କରୁଛନ୍ତି ଆଉ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି। ଏ ଭିତରେ ଆଜିକୁ ପୁରିଲା ଏକ ମାସ ଆଉ ଆଜି ହେଉଛି ଗଣେଶ ପୂଜା। ଏସବୁ କଥା ଭାବି ଆଜି ଦୀପିକା ଦିନେଶଙ୍କ ପରିବାର ଆଉ ନିଜ ଭବିଷ୍ୟତ ପାଇଁ ଶୁଭ ମନାସୁଛନ୍ତି ଆଉ ଏଭଳି ଭାବେ ଗଣେଶକୁ ପୂଜା କରି ଆଜି ଆଶୀର୍ବାଦ ଲୋଡ଼ିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା, ଆଜି ଦିନେଶଙ୍କ ମା ନା ରାଗିଥିଲେ ନା ଗଣେଶ ପୂଜା କରିବାକୁ ଯେତେବେଳେ ଦୀପିକା ସବୁ ପ୍ରସ୍ତୁତ କରୁଥିଲେ, ସେହି ସମୟରେ କେମିତି ନା କେମିତି ଦିନେଶଙ୍କ ମାଙ୍କର ମନ ବି ବଦଳିବାରେ ଲାଗିଛି, ଯାହା ଚର୍ଚ୍ଚା ହେଉଛି। ସତରେ ଯଦି ଦିନେଶଙ୍କ ମାଙ୍କ ମନ ବଦଳୁଛି ଆଉ ଦୀପିକାଙ୍କୁ ଟିକେ ବି ନିଜର ଭାବୁଛନ୍ତି, ତାହେଲେ ନିଶ୍ଚିତ ଆଗକୁ ଯାଇ ଦିନେଶ ଦୀପିକା ଗୋଟିଏ ହେବେ। ଏହି ପରିବାର ହୁଏତ ହସି ଉଠିବ। ଦୀପିକା କିଭଳି ଭାବେ ଗଣେଶ ମୂର୍ତ୍ତି ରଖି ଆଜି ଦିନେଶଙ୍କ ଘର ଆଗରେ ପୂଜା କରୁଛନ୍ତି, ତାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ, ଓଡ଼ିଶା ଭାସ୍କର।